ଆଡଭର୍ଟାଇଜମେଣ୍ଟ ତନ୍ତ୍ର ହେଇଯାଇଛି ଏଇଟା, ଆଉ ଡେମୋକ୍ରାସି ହେଇକି ନାହିଁ। ଆଉ ସେ ଇଲେକ୍ଟ୍ରାଲ ବଣ୍ଡ ହଉ କି ଆମ ଅଡାନୀ ଅମ୍ବାନୀଙ୍କ ପଇସା ହଉ, ତାକୁ ସେ ଯୋଉ ରେଟରେ ହଜାର ହଜାର କୋଟି, ଲକ୍ଷ କୋଟି ଯାଏଁ ପହଞ୍ଚି ଯାଉଛି ଖର୍ଚ୍ଚ କରୁଛନ୍ତି, ସମସ୍ତେ ଭାସି ଯାଉଛନ୍ତି ସେଇ ମାଡରେ। କିନ୍ତୁ ଯେତେ ଯାହା କୁହ, ଲୋକଙ୍କୁ ଧନ୍ୟବାଦ ଦବାକୁ ପଡିବ। ଏଇ ଯୋଉ 400 ପାର କରୁଥିଲେ, ଯାହା ହଉ ଏକୁ ମାଇନରିଟି ଗଭର୍ଣ୍ଣମେଣ୍ଟକୁ କନଭର୍ଟ କରିଦେଲେ, ଆଉ ସେ ଦମ ନାହିଁ। ମୋଦିଜୀଙ୍କର କନଫିଡେନ୍ସ ଲେବୁଲ ଯୋଉ ରେଟରେ ଛାତି ଫୁଲେଇକିରି ମିଛ କହୁଥିଲେ, ସିଏ କମିଗଲାଣି। ତ ଅବଭିୟସଲି ଚେଞ୍ଜ is coming. କିନ୍ତୁ ସାର୍, କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ଯୋଉ ଭଳିଆ ଦେଖିବା କଥା, ଓଡ଼ିଶା ପ୍ରତି ତାଙ୍କର ସେଠି ଫୋକସ ରହୁନି ବୋଲି ଯାହା ଶୁଣି ମିଳୁଛି, ଆପଣ କେମିତି ଦେଖୁଛନ୍ତି? ମୁଁ ମାନେ ସିଚୁଏସନ ଏଇଆ ଯେ ଆମକୁ ରେବନ୍ତ ରେଡ୍ଡି ଦରକାର ଓଡ଼ିଶା ପାଇଁ। ରେବନ୍ତ ରେଡ୍ଡି ମିଳିନି ତ ଆଉ ସିଏ ବି କଣ କରିବେ? ସେଣ୍ଟରରେ ସିଏ ଖୋଜୁଛନ୍ତି, ମନ୍ଥନ କରୁଛନ୍ତି, ବାହାରିବ ଜଣେ ରେବନ୍ତ ରେଡ୍ଡି ଏଇଠୁ, ସେଇ ଚେଞ୍ଜ କରିବ। ଆପଣ ହେବେ କି ଓଡ଼ିଶାର ରେବନ୍ତ ରେଡ୍ଡି? ଆମେ ଠୁ ୟଙ୍ଗ ଇନ୍ ପଲିଟିକ୍ସ, ଆଶା ବି କରିବା କଥା ନୁହଁ। କିନ୍ତୁ ଯିଏ ହବ, ଆମେ ସେଇ ରେବନ୍ତ ରେଡ୍ଡି ଷ୍ଟାଇଲରେ ମିଶିକିରି କାମଟା କରିବୁ। ଆଜ୍ଞା, କଣ କହିବେ, ବର୍ତ୍ତମାନ ନବୀନ ପଟ୍ଟନାୟକ ଫେସ୍ କରିବେ ଲୋକମାନଙ୍କ ମଧ୍ୟରେ ସେଇ ଭଲ ପାଇବା ସେ? ଶୁଣ, ଏଇ ଆମେ ପଲିଟିକ୍ସ ବି ଦେଖିଲୁ 24ରେ। ନବୀନ ପଟ୍ଟନାୟକ ଯୁଆଡେ ଯାଆନ୍ତି, ଗୋଟେ ଆଗ ସବୁ ଗାଁ ଗୁଡାରେ ଲାଗିଯିବ ଗାଡି, ଏସି ବସ୍, ଖାଇବା 1000 ଟଙ୍କା ଲେଖେ। ତ ମତେ ଦଉନ ଏଇନେ 50 ଲକ୍ଷ, ମୁଁ ଏଇନେ 20 ଲକ୍ଷ ଠିଆ କରିଦେବି ଲୋକ ମୋ ପାଇଁ। ଇଟ୍ is not, ନବୀନ ପଟ୍ଟନାୟକ ଠୁ ଖରାପ ଚିଫ ମିନିଷ୍ଟର ନାହାନ୍ତି ନା ହେବେ। ବାରିକେଡ ଭାଙ୍ଗିକି ତାଙ୍କୁ ଦେଖା କରିବାକୁ ହଁ, ସବୁ ସବୁ ଶୋବାଜି। ହଁ, ଶୋବାଜି। ଆଉ ଆମର ଓଡ଼ିଶାରେ ବି ଟିକେ ହିରୋ ୱର୍ସିପ ଅଛି, ବ୍ରିଟିଶର ଯୋଉ ଶିଖେଇ ଦେଇଛନ୍ତି। ଇଂଲିଶରେ ଚାରିପଦ ମୁଁ ଏଇନେ କାହାକୁ ଗାଳି ଦେଲେ, ସିଏ ଆଜ୍ଞା ସାର୍ କହିବ ମତେ। ହଁ, ଆମର ଏଇଟା ଜିନ୍ସ ଚେଞ୍ଜ ହେଇଯାଇଛି। ତ ନବୀନ ପଟ୍ଟନାୟକ କ୍ରେଜ, ନବୀନ ପଟ୍ଟନାୟକର ଜିନିଷ ଲୋକ ତାଙ୍କୁ ଏମିତି ହ୍ୱାଇଟ କଲର କରିକି ରଖିଛନ୍ତି, ତାଙ୍କର ରିଏଲ ଜିନିଷ ଲୋକ ଜାଣିନାହାନ୍ତି। ମାନେ ଯାହା କୁହନ୍ତି, ଲିଡରସିପ କୁ ମର୍ଡର କରିଦେଇଛନ୍ତି। ଓଡ଼ିଶାରେ ଯିଏ ଭଲ ନେତା ବାହାରିଲା, ସିଏ ଗଲା, ସଫା କରିଦେଲେ ନବୀନ ପଟ୍ଟନାୟକ ତାକୁ। ଆଚ୍ଛା, ଏତେ ଭିଣ୍ଡିକ୍ଟିଭ ଲିଡର ଯେ ତାଙ୍କର ସେକେଣ୍ଡ ଜେନେରେସନ ନାହିଁ। ଯଦି ବି ଯୋଉ ଯାଉଛନ୍ତି, ତାଙ୍କ ପାର୍ଟି ଲୋକଙ୍କୁ ଦୟା ଲାଗୁନି? ଏତେ ବୁଢା ଲୋକଟାକୁ ଘୋଷାଡି ଘୋଷାଡି ନେଇକି ଯାଇଛ ଧାନ ଦେଖିବାକୁ। ତାଙ୍କ ଅବସ୍ଥା ଦେଖିଥିଲେ? ସେ ଯୋଉ ଅବସ୍ଥାରେ କାରରୁ ଓହ୍ଲେଇକିରି ହଲି ହଲି ଯାଉଥିଲେ। କଣ ଏତେ ଲୋଭ ତମର ପାୱାର ଯେ ଏତେ ଗୋଟେ ୱିକ୍ ଲୋକକୁ ତମେ ୟୁଜ କରୁଛ? I think it is time for him to rest and give it to second generation. କଣ ପାଇଁ ବିଜେଡି ଆଉ ତାଙ୍କର ଉତ୍ତରାଧିକାରୀ ରଖୁନି? ଏଇଟା ନବୀନ ପଟ୍ଟନାୟକ ନିଜେ ସେ ମୂଳରୁ ଚାହିଁଲେ ଯେ ଆଉ କେହି ଉପରକୁ ଆସିବେନି, ଗୋଟିଏ ଲୋକର ବ୍ରାଣ୍ଡିଂ ହବ। ସେ ଅଫିସିଆଲ ପେପର ହଉ, ଆଡଭର୍ଟାଇଜମେଣ୍ଟ ହଉ, ଖାଲି ଗୋଟିଏ ଲୋକ ରହିବ। ଆଚ୍ଛା, ୱାନ୍ ମ୍ୟାନ୍ ପାର୍ଟିରେ ୱାନ୍ ବ୍ରାଣ୍ଡ ହେଇଗଲା। ଆଚ୍ଛା, ଯୋଉ ଦିନ ୱାନ୍ ମାନେ ବ୍ରାଣ୍ଡ ଗଲା, ପାର୍ଟି ବି ଗଲା। That is his own mistake. Visual ଦେଖିଲା, ମୋହନ ମାଝୀ ଯାଉଛନ୍ତି, ଲୋକ ନାହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପୂର୍ବତନ। ଆରେ, ଭଲ ଲୋକ ନାହାନ୍ତି, ମୁଁ କହିଲି ପରା। ଲୋକ କେମିତି ଆସନ୍ତି ଓଡ଼ିଶାରେ? ବିଜେପି ସରକାର ପଇସା ବାଣ୍ଟିବ। ନାଇଁ, ବାଣ୍ଟି ଖାଇ ପାରିବନି। କିନ୍ତୁ ମୋହନ ମାଝୀ ଭଲ ଲୋକ। କଣ ଦରକାର? କାମ କରିବାକୁ ଯାଉଛି ନା। ଆରେ, ଏଇ ଯୋଉ ଗଲେ ଏଇନେ ନବୀନ ବାବୁ ଗଲେ, ହଜାର ହଜାର ଲୋକ, ଯେମିତି ପାଣ୍ଡିଆନ ଯାଉଥିଲେ ହଜାର 20,000 ଲୋକରେ ଫିଡବ୍ୟାକ୍ ନେବି। ଆରେ, 20,000 ଲୋକ ସାଙ୍ଗେ କଥା କେମିତି ହବ ତମେ? ଦିଟା କି ତିନିଟା ଲୋକ ଦରକାର ମାତ୍ର। ୱାଟ ଏଭର ମୋହନ ମାଝୀ କରୁଛନ୍ତି, ପରଫେକ୍ଟ। ଇଏରେ ବ୍ଲାକ୍ ଲେଟରରେ ଲେଖିବା ଜିନିଷ ସେଇଟା। ଜଟଣୀଟାକୁ ପ୍ୟାକେଜ କରିକି ବିକିଲେ ଏମପି ସିଟ୍ ପାଇଁ, ଆଉ ଦିଟା ଯାକ ହାରିଲେ। ଅତି ଲୋଭରେ ମୃତ୍ୟୁ ଯେମିତି କହନ୍ତିନି, ସେଇଆ ହେଲା ଆମ ଘରେ। ଆଉ ଏଇଟା ଫ୍ୟାକ୍ଟ। ଲୋଭ କଣ କଲା? ପାୱାର, ପୁରା ପାୱାର ଲୋଭ। ହୁଁ ଏମପି ସିଟ୍ ଦେବେ ମୋ ପୁଅକୁ, ଆଉ କଣ? ହୁଁ ତ ଏଇଟା ମୋ ବାପା ବୋଲି ମୁଁ କହୁନି, this is a fact. ଏଇଟା ଖାଲି ଆମ ଘରେ ହେଇନି, ନଳିନ ମହାନ୍ତିଙ୍କ ଘରେ ହେଇଛି। ଯେତେ ନେତା ଦେଖିଛ, ଯିଏ ଏଠୁ ଗଲା, ସେ ପୁରୀରେ ଠିଆ ହେଲା, ସମସ୍ତିଙ୍କ ସାଙ୍ଗରେ ଏମିତି ଧୋକା ହେଇଛି। ପାଣ୍ଡିଆନ ବାବୁ ଏମିତି ଗେମ୍ କଲେ ଯେ ବିଜେପି ଜିତିବାଟା ସୁନିଶ୍ଚିତ। ପରମୁଟେସନ କମ୍ବିନେସନ ଦେଖ, 18ଟା ସିଟ୍ରୁ ୱିନିଂ କ୍ୟାଣ୍ଡିଡେଟକୁ ଦେଇନାହାନ୍ତି ପାଣ୍ଡିଆନ 18ଟା ସିଟ୍ରୁ। ଆଉ କଣ 20ଟା ତମେ ମନକୁ ପଳେଇଲା ହାତରୁ? ନିଜ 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 ଗେମ୍ରୁ ନିଜେ ହାରିଗଲେ। ସବୁ ପାଣ୍ଡିଆନଙ୍କର ପୁରା ମ୍ୟାଚ୍ ଫିକ୍ସିଂ। ଏକ୍ସେଲ ସିଟ୍ ପକେଇ ଦେଖିଦବ, ଗୋଟେ ବି ୱିନିଂ କ୍ୟାଣ୍ଡିଡେଟ୍ କୁ ଟିକେଟ ଦେଇନାହାନ୍ତି ପାଣ୍ଡିଆନ। କଣ ଏଡେ ଚାଲାକ ତମେ? ସୁପର ଚାଲାକ ପରା, ମାନେ ସୁପର ବ୍ରେନ୍ ଆମ ଓଡ଼ିଶାର। ଡିଲ୍ ଥିଲା ଏଇଟା? ଡିଲ୍, ଫୁଲ୍ ଡିଲ୍। 2024ରେ ବେଶୀ ଶିଖିବାକୁ ମିଳିଲା, ଦେଖିବାକୁ ମିଳିଲା ଯେ ଆମର ମୋରାଲ ଭ୍ୟାଲ୍ୟୁ ପଲିଟିକ୍ସରେ କେତେ ତଳକୁ ପଳେଇଛି। ଯେତେ ପଲିଟିକାଲ କିଏ ବ୍ୟାକ୍ ଷ୍ଟାବିଂ କଲା ବେଳକୁ କିଏ ଧୋକା ଦେଲାଣି, କିଏ ଧୋକା, କିଏ ପାର୍ଟି ଚେଞ୍ଜ କଲାଣି, କିଏ ପଇସା ନେଇ ଭୋଟ ଦେଲାଣି, ମାନେ ଅତି ତଳକୁ ପଳେଇଛି ପଲିଟିକ୍ସଟା। ସେଇ ଶିକ୍ଷାକୁ ଧରି 2029ରେ ଲୋକ କେମିତି ଚେଞ୍ଜ ହେବେ, ଲୋକ ଆହୁରି ଚାଲାକ ହେବେ, ଭୋଟର ଆହୁରି ଚାଲାକ ହେବେ, କୋଶ୍ଚିନ୍ ପଚାରିବେ ନେତାଙ୍କୁ, ନେତାଙ୍କୁ 5 ବର୍ଷକୁ ଥରେ କେମିତି ହରେଇବେ, ନହେଲେ ତାଙ୍କ ଚେର ମୋଟା ହେଇଯାଉଛି। ଏଇସବୁ ଜିନିଷର ଆଶା ଯେ ଲୋକ, ଆମ ଓଡ଼ିଆ ଲୋକ ଏଥର ଚାଲାକ ହେଲେଣି, ଆଉ ଏଇ ଯୋଉ ଫ୍ରି ବି ନେଇକିରି ପଇସା ନେଇ ଭୋଟ ଦେବେନି, 5 ବର୍ଷକୁ ଥରେ ସରକାର ବଦଳିବେ। ଏମ୍ ଅଛି କଂଗ୍ରେସ ପାଇଁ କାମ କରିବା। ଆଗ ନମ୍ବର 1 ଏମ୍ ହେଲା ମୋର ଯେତିକି ବିଜନେସ୍ ଟିକେ ଷ୍ଟେବୁଲ କରିସାରିଲିଣି ମୁଁ, ତାକୁ ଡବଲ କଲେ ତା ଦେହରୁ କିଛି ପଇସା ଆସିବ, ତାକୁ କଂଗ୍ରେସରେ ଲଗେଇବା, କଂଗ୍ରେସକୁ ସୁଦୃଢ଼ କରିବା। ୟଙ୍ଗ ଜେନେରେସନ, ଟେକ୍ନୋକ୍ରାଟ୍ସ, ଏକ୍ସପିରିଏନ୍ସ ବାଲା, କର୍ପୋରେଟ ଏକ୍ସପିରିଏନ୍ସ ବାଲା, ସୋଶାଲ ଏନଜିଓ ଚଲାଉଥିଲା ବାଲା, ଏମିତି ସବୁ ଭଲ ଭଲ ପିଲାଙ୍କୁ କଂଗ୍ରେସରେ ଯୋଡ଼ିବା, ଆଉ ଗୋଟେ ନୂଆ ଅବଜେକ୍ଟିଭ ଦେଇ କି ନାଇଁ we can change, Odisha needs a change, ଆଉ ଓଡ଼ିଶାଟାକୁ କଳିଙ୍ଗ କରିବା, ଏଇ ସବୁ ଆହ୍ୱାନରେ ଚାଲିବ ଗାଡ଼ି ଏବେଠୁ। ବହୁତ କିଛି।